ନିଶ୍ଚିତ ଭାବରେ ଏ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି, କେବଳ ଓଡ଼ିଶା ପାଇଁ ନୁହଁ, ସମଗ୍ର ରାଜ୍ୟରେ ସେ ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଥିଲା ଏବଂ ସେହି କାର୍ଯ୍ୟକ୍ରମ ଭିତରେ ସେ ପାଞ୍ଚ ଥର ବିଧାୟକ ହୋଇଥିଲେ, ମନ୍ତ୍ରୀ ହୋଇଥିଲେ, ସ୍ପିକର ହୋଇଥିଲେ, ଅନେକ କିଛି କରିଯାଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ଏବଂ ବିଶେଷ କରିକି ପୁରୀବାସୀଙ୍କର ଯେଉଁ ଅତି ପ୍ରିୟ ଥିଲେ, ସେ ମହିଳା ଭାଇ ହିସାବରେ ପୁରୀବାସୀଙ୍କ ପାଇଁ ପରିଚିତ ଥିଲେ, ସମସ୍ତେ ଆଜି ତାଙ୍କୁ ହରାଇଛନ୍ତି, ସମସ୍ତେ ମିୟମ୍ରାଣ ଅଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରବର୍ଗଙ୍କୁ ଶକ୍ତି ଦିଅନ୍ତୁ।